ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ମହାନଦୀ ଉପରେ ଥିବା ବିଜୁ ପଟ୍ଟନାୟକ ପୁଲର ଦକ୍ଷିଣ ପାର୍ଶ୍ୱ ରାସ୍ତାକୁ ଓଲୁଣ୍ଡା ବ୍ଲକ କେଶଲପୁରା ଗାଁର ଲୋକନାଥ ନାୟକଙ୍କ ପରିବାରବର୍ଗ ଓ ଗାଁ ଲୋକମାନେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଆଜି ମୃତ ଲୋକନାଥଙ୍କ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଲୋକନାଥଙ୍କ ଶବକୁ ଏକ ଷ୍ଟ୍ରେଚର ଉପରେ ରଖି ଗଡ଼େଇ ଗଡ଼େଇ ପ୍ରାୟ 1.5 କିଲୋମିଟର ରାସ୍ତା ଅତିକ୍ରମ କରି ମହାନଦୀ ପୁଲ ଉପରେ ପହଞ୍ଚିଥିଲେ। ଏହାପରେ ପୁଲ ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ମୃତ ଲୋକନାଥଙ୍କ ପରିବାର ଲୋକମାନେ ଲୋକନାଥ ନିଖୋଜ ଥିବା ସମ୍ପର୍କରେ ହିକୁଡ଼ି ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଘଟଣାକୁ ହାଲକା ଭାବରେ ଗ୍ରହଣ କରିଥିଲେ। ତେବେ ଲୋକନାଥ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ଭିତରେ ଭୟର ସଞ୍ଚାର ହୋଇଥିଲା। ତେଣୁ ସେମାନେ ପୁଲିସର ସହଯୋଗ ଲୋଡ଼ିଥିଲେ ବି ପୁଲିସ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ହେଲେ ଆଜି ଅପରାହ୍ନରେ ସଦର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମହାନଦୀର ବ୍ରିଜ୍ ତଳୁ ଲୋକନାଥଙ୍କର ଶବକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ତାଙ୍କ ପରିବାର ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମୃତଦେହଟିକୁ ଷ୍ଟ୍ରେଚର ଉପରେ ଶୁଆଇ ଗଡ଼େଇ ଗଡ଼େଇ ଆଣି ବିଜୁ ପଟ୍ଟନାୟକ ପୁଲରେ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଲୋକନାଥଙ୍କ ସ୍ୱାଭାବିକ ମୃତ୍ୟୁ ହୋଇନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକମାନେ। ତେଣୁ ଏହି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ତେବେ ରାସ୍ତା ଅବରୋଧ ହେବା ଫଳରେ ପୁଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିବାରୁ ଖବର ପାଇ ଜିଲ୍ଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।